ନା କ'ଣ? ମନୋରମା ଦାସ। କ'ଣ ପାଇଁ ବସିଛନ୍ତି? ଆରେ ମୁଁ ତାଙ୍କ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି। କିଏ ପୁଅ? କିଏ? ସଜିତ ସ୍ୱାଇଁ, ଡାକନ୍ତି ଟୁନା। ସମ୍ପର୍କ ରଖି ବା ହେଇ ମୋ ସାଙ୍ଗରେ ସମ୍ପର୍କ ରଖି ମୋତେ ଫେରାଳ ଯେମିତି ଶୁଣିଲେ ଯେ ମୋ ସ୍ୱାମୀ ସାଙ୍ଗରେ ଆଜି ସମ୍ପର୍କ ଅଛି ବୋଲି ଫେରାଳ ହୋଇ ପଳେଇଛନ୍ତି। କେଉଁଠି ବାହା ହେଇଥିଲ? ଗୋଜବାଣୀ କତିରେ। କେମିତି କ'ଣ ବାହାଘର ନୀତିନୀତି ହିସାବରେ ହେଇଥିଲା ନା କ'ଣ? ନାଇଁ, ଶଙ୍ଖା ସିନ୍ଦୁର ଦେଇଥିଲେ। କେମିତି ତମ ବାପଠୁ ବାହା ହେଇଥିଲେ ନା? ନାଇଁ, ଏଇଠୁ ନେଇକିରି ଯାଇଥିଲେ। କେଉଁଠୁ? ଶାଶୁ ଘରୁ ନେଇକିରି ଯାଇଥିଲେ। ଠାକୁର ବାହା ହେଇଥିଲେ? କାହାକୁ ବାହା ହେଇଥିଲେ? ମୋତେ। ତୁମେ କାହାକୁ ବାହା ହେଇଥିଲେ? ତୁମେ ବାହା ହେଇଥିଲ କହୁଛ? କାହାକୁ ଆଗରୁ ବାହା ହେଇଥିଲେ? ସୁଶାନ୍ତ ଦାସ ତାଙ୍କୁ ବାହା ହେଇଥିଲେ। ସେଇଠୁ ଆଙ୍କୁ ଭଲ ପାଇ ବସିଲେ? କେତେ ଦିନ ହେଲାଣି ଭଲ ପାଇ ବସିଲେ? ଛଅ ମାସ ହେଲାଣି ଭଲ ପାଇ ବସିଲେ। ଛଅ ମାସରେ ବାହାଘର କେଉଁଠି ହେଲା? ଏଇ ଗାଁ କ'ଣ ବାହାଘର ତ ହେଲା, ପୁଣି ଅସୁବିଧା କ'ଣ ହେଇଛି? ସେ ତାଙ୍କ ଘରେ ନ ଜଣେଇକିରି ମାନେ ପଲେବନ ଦେଖେଇ ମୋତେ ବାହା ହେଇଯାଇଥିଲେ। ତାଙ୍କ ଘରେ ଜଣେଇ ନଥିଲେ। ମୁଁ 50 ଥର ବି କହିଦେଲି ତମ ଘରେ ଜଣାଅ ନା ନା, ମୁଁ ଆମ ଘରେ ମୁଁ ଜଣେଇବିନି, ମୁଁ ନେଇକିରି ପଳେଇବି ତତେ ବାହାରକୁ ଗଲେ। ଆମର ଟିକେ ବିଲ କାମ ପଡ଼ିଛି, ବିଲ କାମ ସରିଯାଉ, ମୁଁ ତତେ ନେଇକିରି ଯିବି। ତାଙ୍କ ଘରେ କ'ଣ ଝଗଡ଼ା ଝାଣ୍ଟି କଲେ, ତାଙ୍କ ମା ବାପା କହିଲେ। ସେ 3-4 ଦିନ ତଳେ ପଳେଇ ଯାଇଥିଲେ। ପଳେଇ ଯିବା ଫଳରେ ମୁଁ କତିକି ଫୋନ୍ କରିଥିଲେ। ଫୋନ୍ କଲା ପରେ ମୁଁ ତାଙ୍କୁ ଯେମିତି ପଚାରିଲି, ସେ କହିଲେ ମୁଁ କଟକରେ କାମ କରିବି, ତତେ ନେବି। ତା'ପରେ ମୋ ସ୍ୱାମୀ କାହା ବୁଡ଼ରେ ଯେମିତି ପଡ଼ିଯାଇଛି, ମୋ ସ୍ୱାମୀ କଥାବାର୍ତ୍ତା ହେବାରେ ଭଲମନ୍ଦ ହେବାରେ ମୋ ସ୍ୱାମୀ ଦେଖି ମୋତେ ମାଡ଼ଗୋଳ କରିଛନ୍ତି। ମୁଁ ତାଙ୍କ କତିକି ଫୋନ୍ କଲି, ମୋ ସ୍ୱାମୀ ବି ଫୋନ୍ କଲା। ଫୋନ୍ କଲା ପରେ ମୋ ସ୍ୱାମୀ କହିଲା, ମା ଆଜ୍ଞା ତୋ ମାଇପୁଅକୁ କ'ଣ ଇଏ କରିଛି? ତୋ ମାଆକୁ ଯାଇକି ମାନେ ଖରାପ ଭାଷାରେ ସୁତିଲେ। ଯଦି ସୁତିଲା ଫଳରେ ମୋ ସ୍ୱାମୀ କି କହିଲା, କହିଲା ମା ଆଜ୍ଞା ଇଚ୍ଛା ଯିବି, ଦେଖିବୁ, ବୁଝାଲି ବୁଝିଦେବି କ'ଣ ମୋର କରିବୁ ହେଲା। ମୋ ସ୍ୱାମୀ ଆଇନ ବଳରେ ଗାଁ ଲୋକଙ୍କୁ କହିଲା। ଗାଁ ଲୋକମାନେ ମୋତେ ମାଡ଼ ମାଇଲା, ଗାଳି ଗୁଳଜ ବହୁତ କଲା। ମୋତେ କହିଲା, ଯା ବିଷ ଖାଇବୁ, ତୁ ଶାରୀରିକ ମୋ ସ୍ୱାମୀ କହିଲେ ହେଲା। ସ୍ୱାମୀ ତ କହିଲେ, ଏଠି ତ ତମେ ତ ବାହା ହେଲ, ଘରକୁ ଶାଶୁ ଘଟିକି ଆସିବା କଥା। ରହିଥିଲ କେଉଁଠି? ଘରେ ରହିଥିଲେ, ସେ ଜଣେ ନଥିଲେ। ନୁଚେଇକିରି ବାହା ହେଇଥିଲେ। ନୁଚେଇକିରି ବାହା ହେଇଥିଲେ? କୋଉ ମନ୍ଦିର ବାହାରିଥିଲ? କିଏ ସବୁ ଉପସ୍ଥିତ ଥିଲେ? ଉପସ୍ଥିତ ଆମେ 2 ଜଣ ଥିଲୁ। ବାହାଘର କଲା କିଏ? ସେ ଠାକୁରଙ୍କ ପାଖରୁ ସିନ୍ଦୁର ଆଣି ଦେଇଥିଲେ। ଠାକୁରଙ୍କ ପାଖରୁ ତ ନନା ଫନା କିଏ ଥିବେ ନା? ନନା ଥିଲେ। ରସିଦ ଫସିଦ କିଛି କରିଥିଲ? ନା, ସେ ରସିଦ କଲେନି। ନନାକୁ ଦେଖିଲେ ଚିହ୍ନିଦବ କୋଉ ନନା ବାହାଘର କରିଥିଲେ? ସେ ନନାକୁ ଡକେଇବା, ଚିହ୍ନିଦବ ତ? ନନା କହିବେ ତ ବାହାଘର କରିଛନ୍ତି ବୋଲି। ନନା ବାହାଘର କରିନାହାନ୍ତି ସେ ମୋତେ।